ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆମେ ସପରିବାରେ ଏକ ଥାଇଲାଣ୍ଡ ଟ୍ରିପ୍ କରିବାକୁ ବାହାରିଥିଲୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଏବଂ ବଡ଼ ଜ୍ୱାଇଁ ଲକି, ବଡ଼ ଝିଅ ମିମି, ତା ପରବର୍ତ୍ତୀ ମଝିଆ ଝିଅ ପମି ଏବଂ ମଝିଆ ଜ୍ୱାଇଁ ସୌମ୍ୟ, ତା ସହିତ ଆମର ସାନ ଝିଅ ବନ୍ଦିତା ଏବଂ ସାନ ଜ୍ୱାଇଁ ଚିଦାନନ୍ଦ ଏବଂ ନାତି ଖଜୁ, ତା ସହିତ ନାତୁଣୀ ନୁଙ୍ଗ ଏବଂ ସାନ ନାତୁଣୀ 2 ଜଣ ରିଷି ଆଉ ରିଧି ଆମ ସହିତ ଯିବାର ପ୍ରୋଗ୍ରାମ ଥିଲା। ଆମେ ସମସ୍ତ ଲଗେଜ ବ୍ୟାଗ୍ ଅଲରେଡ଼ି ପ୍ୟାକିଂ ସାରି ଦେଇଛୁ। ଆଉ ମାତ୍ର ଗୋଟିଏ ଲଗେଜ ବ୍ୟାଗ୍ ପ୍ୟାକିଂ ପାଇଁ ବାକି ରହିଯାଇଥାଏ, ଯାହାକି ସୌମ୍ୟ ସେଟାକୁ କମ୍ପ୍ଲିଟ୍ କରିବା ପାଇଁ ବସିଯାଇଥାନ୍ତି। ପ୍ୟାକିଂ ସରିଲା ପରେ ଆମର କ୍ୟାବ୍ ଆସି ପହଞ୍ଚିଗଲା। ଆମେ କ୍ୟାବ୍ରେ ବସି ଏୟାରପୋର୍ଟ ଅଭିମୁଖେ ଗତି କଲୁ। ସମସ୍ତଙ୍କ ମନରେ ଅସୀମ ଉତ୍କଣ୍ଠା ଏବଂ ଆଗ୍ରହ, ଖୁସି କହିଲେ ନ ସରେ। କେତେବେଳେ ଆମେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଟର୍ମିନାଲ 2ରେ ପହଞ୍ଚିବୁ। ପହଞ୍ଚିଲା ପରେ ଆମେ ସମସ୍ତ କାଗଜପତ୍ର ଯାଞ୍ଚ କରି ଆମେ ଫ୍ଲାଇଟ୍ ଧରିବୁ, ସେ ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ଏ ଭିତରେ ଆମେ ଯାଇ ଏୟାରପୋର୍ଟ ପହଞ୍ଚିଗଲୁ। ଏୟାରପୋର୍ଟ ମଧ୍ୟରେ ଟିକେ ଏପଟ ସେପଟ ହୋଇ ବୁଲାବୁଲି କଲୁ ଏବଂ ବୁଲାବୁଲି ମଧ୍ୟରେ ପିଲାମାନେ ଅତି ଖୁସି ହେଉଥାନ୍ତି। ଏ ସମୟରେ ଆମେ ବି ମଧ୍ୟ ଚାରିପଟ ଟିକେ ନଜର କରି ଦେଖୁଥାଉ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ପ୍ରଥମ ଥର ପାଇଁ ଆମେ ପ୍ରବେଶ କରିଥାଉ। ଆମର ଲକି, ସୌମ୍ୟ, ଚିଦାନନ୍ଦ ଇଏ ପାସପୋର୍ଟ ଚେକିଂ କରି ବୋର୍ଡ଼ିଂ ପାସ୍ କରାଉଥାନ୍ତି। ଅନ୍ୟମାନେ ୱେଟିଂରେ ଅପେକ୍ଷା କରି ବସିଥାନ୍ତି, କେତେବେଳେ ସରିଲେ ଆମେ ଯିବୁ। ଏବେ ସମସ୍ତ କାର୍ଯ୍ୟ ସରିଗଲା। ଆମେ ଲାଇନ୍ ଧରି ଫ୍ଲାଇଟ୍ ଅଭିମୁଖେ ଗତି କଲୁ। ଧୀରେ ଧୀରେ ଯାଇ କରିଡୋର ମଧ୍ୟରେ ଫ୍ଲାଇଟ୍ ଭିତରକୁ ପ୍ରବେଶ କଲୁ। ଆମେ ଇଣ୍ଡିଗୋ ଫ୍ଲାଇଟ୍ରେ ଯିବାର ଆମର ପୂର୍ବରୁ ଟିକଟ ହୋଇଥାଏ, ତେଣୁ ଆମେ ଧୀରେ ଧୀରେ ଫ୍ଲାଇଟ୍ ଭିତରେ ପ୍ରବେଶ କରି ଯାଇ ଫ୍ଲାଇଟ୍ରେ ନିଜ ସିଟ୍ ଧରିଲୁ। ନିଜ ସିଟ୍ ଧରିଲା ପରେ ଫ୍ଲାଇଟ୍ ଉପରକୁ ଉଡ଼ାଣ ଆରମ୍ଭ କଲା। ଉପରକୁ ଉଡ଼ାଣ ବେଳେ ୱିଣ୍ଡୋ ଦେଇ ଭୁବନେଶ୍ୱରର ଦୃଶ୍ୟ ଅତି ସୁନ୍ଦର ଲାଗୁଥାଏ। ତାପରେ ଯାଇ ବ୍ୟାଙ୍କକ୍ ଏୟାରପୋର୍ଟରେ ଆମେ ପହଞ୍ଚିଗଲୁ। ବ୍ୟାଙ୍କକ୍ ଏୟାରପୋର୍ଟରେ ଓହ୍ଲେଇଲୁ। ବ୍ୟାଙ୍କକ୍ ଏୟାରପୋର୍ଟ ଅତି ସୁନ୍ଦର ମନୋରମ ଦୃଶ୍ୟ, ଆଖି ଝଲସିଲା ଭଳି ଦୃଶ୍ୟ। ସେଠାରେ ପହଞ୍ଚି ବେଲ୍ଟରେ ଆସୁଥିବା ଲଗେଜ ଗୋଟେ ପରେ ଗୋଟେ ଆମେ ସଂଗ୍ରହ କରିନେଲୁ। ସଂଗ୍ରହ ସବୁ ବେଲ୍ଟରେ ଅପେକ୍ଷା କରି 10ଟି ଯାକ ଟ୍ରଲି ଆମକୁ ଗୋଟେ ପରେ ଗୋଟେ ସଂଗ୍ରହ କରିସାରିଲା ପରେ ଆମେ ପୁଣି ଡୋମେଷ୍ଟିକ୍ ଏୟାରପୋର୍ଟକୁ ଗଲୁ, କାହିଁକିନା ଆମକୁ ପୁକେଟ୍ ଯିବାର ଥାଏ। ଡୋମେଷ୍ଟିକ୍ ଏୟାରପୋର୍ଟରେ ବୋର୍ଡ଼ିଂ କରିସାରିଲା ପରେ ଆମେ ଏୟାର ଏସିଆ ବିମାନରେ ପୁଣି ଯାଇ ବସିଲୁ। ସମସ୍ତେ ନିଜ ନିଜ ସିଟ୍ ଧରି ଏୟାର ଏସିଆରେ ବସିଲା ପରେ ଉଡ଼ାଣ ଆରମ୍ଭ ହେଲା। ଉପରୁ ଦେଇ ୱିଣ୍ଡୋ ଦେଇ ପୁଣି ଆମେ ବ୍ୟାଙ୍କକ୍ ସିଟିର ଦୃଶ୍ୟ ମଧ୍ୟ ଦେଖୁଥିଲୁ। ଧୀରେ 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 ଫ୍ଲାଇଟ୍ ଉପରକୁ ଗଲା। ଯାଇ ପୁଣି ପୁକେଟ୍ ଅଭିମୁଖେ ଗତି କଲା ପରେ ପୁକେଟ୍ରେ ପହଞ୍ଚି ଫେର ଆମେ ଆମ ଲଗେଜକୁ ପୁନର୍ବାର ବେଲ୍ଟ ମାଧ୍ୟମରେ ସଂଗ୍ରହ କଲୁ। ଲଗେଜ ପାଇସାରିଲା ପରେ ଏକ୍ଜିଟ୍ ଗେଟ୍ ବାଟ ଦେଇ ପୁକେଟ୍ ବିମାନ ବନ୍ଦରର ଏକ୍ଜିଟ୍ ପାଖରେ ପହଞ୍ଚିଲୁ। ସେଠାରେ ଅତି ସୁନ୍ଦର ସାଜସଜ୍ଜା ହୋଇଥାଏ। ସେଠାରେ ସମସ୍ତେ ନିଜ ନିଜର ଫଟୋ ଉଠାଇବାରେ ବ୍ୟସ୍ତ ଥାନ୍ତି। ଫଟୋ ଉଠା କାର୍ଯ୍ୟକ୍ରମ ବୁଲାବୁଲି ସରିଲା ପରେ ଆମର କ୍ୟାବ୍ ଆସି ପହଞ୍ଚିଗଲା ଏବଂ ଆମେ ଆମ କ୍ୟାବ୍ରେ ବସି ଆମେ ହୋଟେଲ ଅଭିମୁଖେ ଚାଲିଲୁ। ପୁକେଟ୍ ସହର ଅତି ସୁନ୍ଦର ଲାଗୁଥାଏ। ସେଠିକାର ଭାଷା, ଥାଇ ଭାଷା ଆମକୁ ବୁଝା ପଡ଼ୁନଥାଏ। ତଥାପି ଆମେ କ୍ୟାବ୍ରେ ବସି ଦୀର୍ଘ ଘଣ୍ଟେ 15 ମିନିଟ୍ କାଳ ସହର ମଧ୍ୟରେ ଅଙ୍କା ବଙ୍କା ରାସ୍ତା ଦେଇ ଗତି କରି ଯାଇ ଆମେ ଶେଷରେ ଆମର ନିର୍ଦ୍ଧାରିତ ପୂର୍ବରୁ ବୁକିଂ ହୋଇଥିବା ହୋଟେଲରେ ପହଞ୍ଚିଲୁ। ସେ ହୋଟେଲ ସମ୍ମୁଖରେ ସୁଇମିଂ ପୁଲ୍ ଅତି ସୁନ୍ଦର ହୋଇଥାଏ ଏବଂ ସୁଇମିଂ ପୁଲ୍ ଦେଖି ଆମର ପିଲାମାନେ ଖୁସିରେ ଆତ୍ମବିଭୋର ହୋଇଯାଇଥାନ୍ତି। ସେ ହୋଟେଲର ନାଁ ଥାଏ ଆମାତା ପତଙ୍ଗ। ଆମାତା ପତଙ୍ଗ ହୋଟେଲରେ ଆମର ପୂର୍ବରୁ ବୁକିଂ ହେଇଥିଲା। ସେଠାରେ ଆମେ
ସମ୍ମୁଖରେ ଟିକେ ବୁଲାବୁଲି କଲୁ। ବୁଲାବୁଲି କରି ରିସେପସନ୍ରେ ଆମେ ଆମର ସବୁ ପାସପୋର୍ଟ ଦାଖଲ କଲୁ। ପାସପୋର୍ଟ ସବୁ ଯାଞ୍ଚ ହେଲା। ଯାଞ୍ଚ ହେଲା ପରେ ଆମକୁ ଚେକ୍ ଇନ୍ କରିବା ପାଇଁ ରୁମ୍ ଆଲଟମେଣ୍ଟ ଉଦ୍ଦେଶ୍ୟରେ କମ୍ପ୍ୟୁଟର ତନଖି କରି ଆମକୁ ରୁମ୍ ଆଲଟମେଣ୍ଟ କରାଗଲା। ଆମେ ରୁମ୍ ପାଇସାରି ରୁମ୍ ଅଭିମୁଖେ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କଲୁ। ରୁମ୍ ସମସ୍ତ ଆସବାବପତ୍ର ଧରି ଆମେ ଆମ ନିଜ ନିଜ ରୁମ୍କୁ ଯିବା ପାଇଁ ବାହାରିଲୁ। ନିଜ ନିଜ ରୁମ୍ରେ ଯାଇ ଆଜି ସେଠାରେ ରେଷ୍ଟ ନେଇ ଆମର ଆଜିର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ କିଛି ନଥିଲା। ସନ୍ଧ୍ୟାବେଳେ ଯାହା ଯାଇ ବୁଲାବୁଲି କରିବାକୁ ଯିବୁ। ଏବେ ଆମେ ରୁମ୍ରେ ରେଷ୍ଟ ନେଇ ରହିଲୁ। କାଲି କ'ଣ ହେବ ପୁଣି ନେକ୍ସଟ ଭିଡ଼ିଓରେ ମୁଁ କହିବି। ନମସ୍କାର, ରହିଲି।